हाय फ्रेंड्स, कुर्मा करिया पोटल कुर्मा पाई कौन किमती करा हो प्रोसेस सब आज मुझे देखे वीडियो रे चलन देखिया पोटल पाई वर्तमान पोटल नहीं है जेठी गोटे पीस भाया काटी देवे टोटाल काटी है मुंडीटा रखिकी चार भाई चार पीस भाया काटी देवे छाणा हे आजू पोस्तक मगज सब बतुर रखी दिंतुतापर तेल छाणी ग्राइंडिंग करदेवे सब तापर नेक्स्ट प्रोसेस मुझे कह बर्तमान पोटल को छणा हो पोटल कुर्मापी पोटल छणा रेडी नड़िया पोस्तक मगज सब ग्राइंडिंग अदा रसुण पेस्ट भी होती आज आम बनवा आल देखा बनवा प्रोसेस सब एति आजु गोटा काजु अच्छे मसला मसला जहाँ अच्छी गरम मसला चिकेन मसला जहाँ भी तो आपको बतेवि चलो प्रोसेस देखिए तेल पकईदे तेल आम ये तीन चमच बर्तन लगे तेल को गरम हाला छाड़ीदे चीनी गोटे चमच पकईदे कलर पर चीनी गोटे चमच पकईदे कलर का भल आस आम गोटा मसला पकईदे तेजपतर गोटे चुनौती डालचीनी गोटे अभी लवंग दुटा गोलमरीच तीन टा आ गुजराती गोटे जीरा टिके नहीं जीरा टा पकड़े बासना आसे सब जीरा बटा नहीं आम अदा रसुण पेस्ट और प्याज़ का पेस्ट को पकईद भल कलर भी होता पकड़ा पेस्ट मिक्स कर दौते भले अध मिनट भितर भले मिक्स कर दौथे जहाँ पिज लगे आपको गोटे मिनिट घोड़े दे गोटे मिनट होगा मिक्सर सीझा गोटे भल बास्ना आसे बर्तमान से बास्ना भी रिलीज होगा नड़िया आ पोस्तक काजु ग्राइंडिंग देखे थी प्रथम ताको बर्तन पकईद भल भाव मिक्स करदे मिक्स कर बर्तमान गोटे मिनट मिक्स करदे सीझे बर्तमान गोटे मिनट देगा देखे बर्तमान गला
ବାସ୍ନା ବି ଭଲ ଆସିବାକୁ ପଡ଼େ। ନଡ଼ିଆ ଆଉ ଅଦା ରସୁଣ ସବୁ କାଜୁର ବି ବର୍ତ୍ତମାନ ଭଲ ବାସ୍ନା ଆସୁ ସିଝିଗଲାଣି। ଏଠି ମସଲା ଚିକେନ ମସଲା 2 ଚାମଚ ନେଇଛି, ଆଉ ଗରମ ମସଲା ଗୋଟେ ପାଉଡ଼ର ନେଇଛି 1 ଚାମଚ, ଆଉ ହଳଦୀ 1 ଚାମଚ ନେଇକି ତାକୁ ଏଠି ମିକ୍ସ କରିକି ଦେଇଛି। ପାଣିରେ ପକାଇଲେ କ'ଣ ମସଲାଟା ବେଶୀ ଲାଗିବନି, ଭଲ ରହିବ। ବର୍ତ୍ତମାନ ପକାଇଦେବା, ଟିକେ ମିକ୍ସ କରିଦେବା ମସଲା ସହିତ ପିଆଜ ଅଦା ରସୁଣ ଆଉ ନଡ଼ିଆ ସହିତ ମିକ୍ସ କରିଦେବା। ହେଇଗଲା ପରେ ଏଠି ଭଲ ଭାବରେ ମିଶାଇଛି, ତା'ର ଭଲ କଲର୍ ବି ପଳେଇ ଆସିଛି। ବର୍ତ୍ତମାନ ମାନେ ଆଉ ଗୋଟେ ମିନିଟ୍ ଛାଡ଼ିବା, ବର୍ତ୍ତମାନ ଗୋଟେ ମିନିଟ୍ ହେଇଗଲାଣି। ଆଉ ଟିକେ କାଢ଼ିକି ବର୍ତ୍ତମାନ ଦେଖିଦେବା, ହେଇଛି ତାକୁ ଟିକେ ବର୍ତ୍ତମାନ ପାଣି ପକାଇଦେବେ। ପାଣି ପକାଇଦେଲେ ମସଲାଟା ଟିକେ ସିଝିବାରେ ଭଲ ସାହାଯ୍ୟ ହେବ। ଗୋଟେ ଗ୍ଲାସ୍ ମୁଁ ଟିକେ ପାଣି ଦେଇଦେଲି, ମସଲାଟାକୁ ଭଲ ଭାବରେ ଏଠି ମିକ୍ସ କରିଦେବେ। କାଜୁ ପକାଇ ଦେଉଛି, କାଜୁ ଆପଣ ଏଠି ଭାଜିକି ବି ପକାଇ ପାରନ୍ତି, କଞ୍ଚା କାଜୁ ବି ପକାଇ ପାରନ୍ତି। ମୁଁ ଏଠି କଞ୍ଚା କାଜୁ ପକାଇ ଦେଇଛି, ତାକୁ ଏବେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ଆଉ ବଢ଼େଇକି ରଖିଦେବା, ଗୋଟେ ମିନିଟ୍ ହୋଇଗଲାଣି। ଏବେ ଚାଲନ୍ତୁ ଦେଖିବା, ବାସ୍ନା ବି ଆସିଗଲାଣି, ବର୍ତ୍ତମାନ ସିଝିଗଲାଣି ଟିକେ। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ମିକ୍ସ କରିଦେବା। ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା, ବର୍ତ୍ତମାନ ଗୋଟେ ମିନିଟ୍ ହୋଇଗଲାଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ଭଲ ବାସ୍ନା ବି ଆସିଲାଣି, ମସଲା ବି ସିଝିଗଲାଣି। ଏବେ ଛଣା ହୋଇଥିବା ପୋଟଳକୁ ଆମେ ବର୍ତ୍ତମାନ ପକାଇଦେବା, ଛଣା ହୋଇଥିବା ପୋଟଳକୁ ବର୍ତ୍ତମାନ ପକାଇଦେବା। ଏଠି ଗୋଟେ ପକାଇକି ତାକୁ ଟିକେ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ବର୍ତ୍ତମାନ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ସିଝିବା ପାଇଁ, ମସଲା ସହିତ ଭଲ ଭାବରେ ମିକ୍ସ ହେବ। ଛାଡ଼ିଦେବା 5 ମିନିଟ୍ ପରେ ଦେଖିବା, ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି। ଏବେ ଦେଖିବା, ବର୍ତ୍ତମାନ ଆମର ଭଲସେ ପୁରା ଫୁଟି ଯାଇଛି ମସଲା ଆଉ ପୋଟଳ ପୁରା ସତ। ବର୍ତ୍ତମାନ ଭଲ ଭାବରେ ମସଲା ବି ମିକ୍ସ ହୋଇଯାଇଛି, ଭଲ ବାସ୍ନା ବି ଆସୁଛି, ବର୍ତ୍ତମାନ ମିଠି ହୋଇଯାଇଛି। ଦେଖନ୍ତୁ କୋଭଳିଆ ଲାଗୁଛି, ବସ୍ ଟେକ୍ସଚର୍ ବି ଭଲ ଆସିଯାଇଛି, ମସଲାର ଆଉ ଇଏର ଭଲ ବାସ୍ନା ବି ଆସୁଛି ପୋଟଳର। ବର୍ତ୍ତମାନ ତାକୁ ଆଉ ଗୋଟେ ମିନିଟ୍ ଘୋଡ଼େଇ ରଖିଦେବା ମିଡ଼ିୟମ୍ ସ୍ଲୋରେ। ଏବେ ଗୋଟେ ମିନିଟ୍ ତାକୁ ଇଏ କରିବା, ଦେଖିବା ବର୍ତ୍ତମାନ ଆମର ପୋଟଳ ଟମା ଦେବି ବଢ଼ିଆ ବାସ୍ନା ବି ପଳେଇ ଆସୁଛି। ଆପଣ ଆଣି ବନାନ୍ତୁ ଘରେ, ଆଉ କମେଣ୍ଟରେ ନିଏ ଜଣାନ୍ତୁ କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।